ମୁଁ ଗାର୍ଗୀ କର ବଲାଙ୍ଗୀରରୁ ମୁଁ ଜଣେ 39 ଏଜ୍ର ସଫ୍ଟୱେର୍ ଇଞ୍ଜିନିୟର ମୋର 10 ବର୍ଷର ଗୋଟିଏ ପୁଅ ଆଉ ବର୍ତ୍ତମାନ ଏଇ ଚଳିତ ମାସ ଅଗଷ୍ଟ ମାସରେ ମୁଁ ମିସେସ୍ ଇଣ୍ଡିଆ କୁଇନ୍ ଅଫ୍ ସବଷ୍ଟାନ୍ସର ୱିନର୍ର ଟାଇଟଲ୍ ଜିତିଛି ମୁଁ ଏକ୍ଚୁଆଲି ସେକେଣ୍ଡ କ୍ୟାଟାଗରିରେ ଆସିଛି ଯେଉଁଟାକି 40 ଇୟର୍ସରୁ ତଳକୁ ଯେଉଁ ବୟସ୍କ ଲେଡ଼ିମାନଙ୍କର ଏଇଟା କମ୍ପିଟିସନ୍ ଥିଲା ଏଥିରେ 3ଟି କ୍ୟାଟାଗରି ଥିଲା ତ ଏଇ ଟାଇଟଲ୍ଟା ଜିତିକି ମୁଁ ବହୁତ ବହୁତ ଖୁସି ତ ଏଇଠି ସେମାନେ 3 କ୍ୟାଟାଗରିରେ 3ଟା କ୍ରାଉନ୍ କନ୍ସିଡ଼ର କରନ୍ତି ଗୋଟିଏ ହେଉଛି ରେଡ୍ ଯେଉଁଟାକି ୱିନର୍ ପାଇଁ ହୋଇଥାଏ ଯେଉଁଟାକି ମୁଁ ଜିତିଛି ପିନ୍ଧିଛି ବି ବର୍ତ୍ତମାନ ସେକେଣ୍ଡ ହେଉଛି ବ୍ଲୁ ଆଉ ଥାର୍ଡ଼ ହେଉଛି ଗ୍ରୀନ୍ ଏଇଟା ଗୋଟେ ଇଭେଣ୍ଟ ଯେଉଁଟାକି ବ୍ୟୁଟି ପେଜେଣ୍ଟ ବୋଲି ହିଁ କୁହାଯାଇପାରିବନି ଏଇଟା କୁଇନ୍ ଅଫ୍ ସବଷ୍ଟାନ୍ସକୁ କନ୍ସିଡ଼ର କରାଯାଇଛି ଏଇ କଣ୍ଟେଷ୍ଟଟା କରାଯାଇଛି ସବଷ୍ଟାନ୍ସ ଇନ୍ ଦ ସେନ୍ସ କୌଣସି ବି ନାରୀ ତା'ର ଏକ୍ଜିଷ୍ଟାନ୍ସ ସେ କ'ଣ କରିପାରୁଛି ସୋସାଇଟି ପାଇଁ ଆଉ ତା'ର ନିଜର ପର୍ସନାଲ୍ ଲାଇଫ୍ରେ ସେ କେମିତି ସବୁ ଜିନିଷ ମ୍ୟାନେଜ୍ କରୁଛି ଏସବୁ ଜିନିଷକୁ କନ୍ସିଡ଼ର କରିକି ତା ବ୍ୟତୀତ ସେମାନେ ଟ୍ୟାଲେଣ୍ଟ ରାଉଣ୍ଡ ଯେଉଁଥିରେ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାର କଲଚର୍କୁ ରିପ୍ରେଜେଣ୍ଟ କରିଥିଲି ମୁଁ ଆମ ବଲାଙ୍ଗୀର ସହରର ସମ୍ବଲପୁରୀ ୱିଭ୍ ଯେଉଁ ଆମର କପଡ଼ା ଅଛି ତାକୁ ମୁଁ ପ୍ରମୋଟ୍ କରିଛି ଆମର ଟ୍ରାଇବ୍ ବଲାଙ୍ଗୀରର ଯେଉଁ ଟ୍ରାଇବ୍ ଅଛନ୍ତି ତାଙ୍କୁ ମୁଁ ପ୍ରମୋଟ୍ କରିଛି ଆଉ ଓଡ଼ିଶାକୁ କନ୍ସିଡ଼ର କରିକି ମୁଁ ଆମର ବ୍ଲାକ୍ ପାଗୋଡ଼ା ମନ୍ଦିର ଯେଉଁଟା କୋଣାର୍କ ମନ୍ଦିରର କୋଣାର୍କ ଚକ୍ରକୁ ମୁଁ ମୋର ପ୍ରପ୍ ଭାବରେ ୟୁଜ୍ କରିଥିଲି ଆଉ ଶେଷ ଯେଉଁ ଦିନ 8 ଅଗଷ୍ଟକୁ ଏଇଟା ଏଇ କଣ୍ଟେଷ୍ଟର ଗ୍ରାଣ୍ଡ ଫାଇନାଲ୍ ଥିଲା ଇଭିନିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ସେମାନେ 3ଟି ରାଉଣ୍ଡ କନ୍ସିଡ଼ର କରିଥିଲେ ଆଉ ଦିନବେଳା ଗୋଟିଏ ରାଉଣ୍ଡ ଥିଲା ଦିନବେଳା ରାଉଣ୍ଡଟା ଥିଲା ସ୍ପୋର୍ଟସ୍ ରାଉଣ୍ଡ ଆଉ ସନ୍ଧ୍ୟାରେ 3ଟି ଯେଉଁ ରାଉଣ୍ଡ ଥିଲା ଫାର୍ଷ୍ଟ ଥିଲା ରେଡ୍ ଲିଟିଲ୍ ଡ୍ରେସ୍ ରାଉଣ୍ଡ ଆଉ ସେକେଣ୍ଡ ଥିଲା କଲଚରାଲ୍ ରାଉଣ୍ଡ ଯେଉଁଥିରେ କି ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଆଉ ଥାର୍ଡ଼ ରାଉଣ୍ଡଟା ଥିଲା କ୍ୱେଶ୍ଚନାରୀ ରାଉଣ୍ଡ ଯେଉଁଟାକି ଇଭିନିଂ ରାଉଣ୍ଡ ଥ୍ରୁରୁ ସେମାନେ ଜିନିଷଟାକୁ ଆଗକୁ ନେଇ ଚାଲିଥିଲେ